ଦୁର୍ଗମ ବାସୀଙ୍କ ଜୀବିକା ଉପରେ ଦଲାଲଙ୍କ ନଜର। ପରିଶ୍ରମ ଅନୁସାରେ ମୂଲ୍ୟ ପାଉନାହାନ୍ତି ଆଦିବାସୀ। ଶାଗ ମାଛ ଦରରେ କିଣି ନେଉଛି କୋଚିଆ ଦଲାଲ। ପଞ୍ଚାୟତକୁ ଟେକି ଦେଇ ଚୁପ୍ ରାଜ୍ୟ ସରକାର। ନୂଆପଡ଼ା ଜିଲ୍ଲାର ଖଡ଼ିଆଳର ବୋଡେନ ଖଡ଼ିଆଳ ସିନାପାଲି ଅଞ୍ଚଳରେ ମହୁଲ ଫୁଲ ସଂଗ୍ରହ କରିବାରେ ବ୍ୟସ୍ତ ଆଦିବାସୀ। ସକାଳୁ ସକାଳୁ ଜଙ୍ଗଲ ଜମିହୁଡ଼ା ପାହାଡ଼କୁ ଯାଇ ଦିନ ଗୋଟାଏ ପର୍ଯ୍ୟନ୍ତ ଚାଲୁଛି ମହୁଲ ଫୁଲ ସଂଗ୍ରହ। ବନ୍ୟଜନ୍ତୁଙ୍କୁ ଡର ନାହିଁ କି ଡହଡହ ଖରାକୁ ଖାତିର ନାହିଁ, କାହିଁକିନା ମହୁଲ ଫୁଲ ଦିଏ ଏମାନଙ୍କୁ ରୋଜଗାର। ମହୁଲ ଫୁଲ ତ ସଂଗ୍ରହ କରନ୍ତି, କିନ୍ତୁ ସରକାରୀ ଦର କିମ୍ବା କେଉଁଠି ବିକ୍ରି କରିବେ ସେହି ବିଷୟରେ ଜାଣିନାହାନ୍ତି। ତେଣୁ କୋଚିଆ ଦଲାଲ ହାତରେ ଟେକି ଦେଇ ପ୍ରତି ବର୍ଷ କ୍ଷତି ସହୁଥିବା କହନ୍ତି ମହୁଲ ଫୁଲ ଗୋଟାଳି। ଯେ କେତ୍ ନି ପୋଷାବାର ଆଜ୍ଞା, ଜଙ୍ଗଲ ତଲେ ଠିକ୍ କରିବି ନି ପୋଷାବାର, 20 ଟଙ୍କା 10 ଟଙ୍କା କଲିଆ ହେଇଗଲା ନା ମହୁଲ ବୋଲିକରି ରେଟ୍ କମ୍ କରିଦେଉ। କଷ୍ଟ ନେବେ ତୁ ସୁନା ଆଜ୍ଞା, ପିଲା ଛୁଆକେ ଘିନି ବିଘିନି ଦେମୁ ବୋଲିକରି ତାଙ୍କର ଲାଗନୁ 50-60 ଟଙ୍କା ମହୁଲ ବିକୁଛ, ଆମର ଲାଗନୁ 20-10 ଟଙ୍କା 12 ଟଙ୍କା ନେ ନିଜ ସତ କଲିଆ ହେଇଗଲା ପାନ ବର୍ଷା ହେଇଗଲା ବୋଲିକରି କହୁଛ। 20 ଟଙ୍କା ତୁ ନିଜ ଚତ ନାଗ ଜଣ୍ଟି କରି ଆଉ କେତେ ହେଲେ କହୁଛି ଆମ ନେଲେ ଆଉ ତା ତ ଜଣ୍ଟି ନି ଯୋଉ ଚତ୍ନେ 20 ଟଙ୍କା କାଜେ ନି ନେ ରେଟ୍ ନେଇ ଗେନେ 10 ଟଙ୍କା କିଲୋ ବେଲେ ବି ଦି ଦଉଛ ନି କେତେ ପୋଷଉଛି ଗନି ପୋଷାବା। ମହୁଲ ଫୁଲର ଉଚିତ ମୂଲ୍ୟ ଧାର୍ଯ୍ୟ କରି ବିକ୍ରି ବ୍ୟବସ୍ଥା କରିବାକୁ ପ୍ରତି ପଞ୍ଚାୟତକୁ ଦାୟିତ୍ୱ ଦେଇଛନ୍ତି ସରକାର, ହେଲେ କାର୍ଯ୍ୟକାରୀ ବାଟବଣା। ଉପାନ୍ତ ଦୁର୍ଗମ ଅଞ୍ଚଳରେ ଜୀବିକା କହିଲେ ଲଘୁ ବନ୍ୟଜାତ ଦ୍ରବ୍ୟ ଉପରେ ନିର୍ଭର ଆଦିବାସୀ, ନହେଲେ ଦାଦନ। ହେଲେ ରାଜ୍ୟ ସରକାର ତାଙ୍କ ଜୀବିକା ଉପରେ ଧ୍ୟାନ ଦେଉନାହାନ୍ତି କାହିଁକି ବୋଲି ପ୍ରଶ୍ନ କରୁଛନ୍ତି ମହୁଲ ଗୋଟାଳି। 30-40 ଉପାନ୍ତ ଆଦିବାସୀ ଇଲାକାର ବିକାଶ କଥା କହୁଛନ୍ତି ରାଜ୍ୟ ସରକାର, ହେଲେ କାହିଁକି ଜୀବନ ଜୀବିକା ଉପରେ ସରକାର ସାଜିଛନ୍ତି ନିରବ ଦ୍ରଷ୍ଟା। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟ।